ଓ ତମାନେ ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବନି? ପାଠ ପଢ଼ି ମଣିଷ କରିଛି ବୋଲି ମୋର ଆତ୍ମସମ୍ମାନ କିଛି ନାହିଁ, ସ୍ୱାଭିମାନ ନାହିଁ। ସବୁବେଳେ ଖାଲି ତ୍ୟାଗ, ତ୍ୟାଗ, ତ୍ୟାଗ। ଯଦି ତୁମ ପାଇଁ ଏତେ ତ୍ୟାଗ କରିଛ, ତାହେଲେ କୁହ ତୁମ ତ୍ୟାଗର ମୂଲ୍ୟ କେତେ ଟଙ୍କା? କୁହ କେତେ ଟଙ୍କା ତୁମ ତ୍ୟାଗର ମୂଲ୍ୟ? ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଯାତ୍ରା ଶ୍ରୀମନ୍ଦିରର ନାୟକ, ସେଇ ଭାଇରାଲ ନାୟକ ଜିନୁ ଭାଇଙ୍କ ସହ ଟିକେ କଥା ହେବା। ଭାଇ, ସର୍ବପ୍ରଥମେ ମୁଁ ମୋ ଚ୍ୟାନେଲକୁ ସ୍ୱାଗତମ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଭାଇ, କେମିତି ଅଛନ୍ତି ଏବେ? ବହୁତ ଭଲ ଅଛି। ଭାଇ, ଆପଣ ଏବେ କେଉଁ ଅନୁଷ୍ଠାନରେ କାମ କରୁଛନ୍ତି? ମୁଁ ଏବେ ସବୁ ଶ୍ରୀଙ୍କ ଶିରୋମଣି ଅପରା ଶ୍ରୀମନ୍ଦିରରେ କାମ କରୁଛି ଏ ବର୍ଷ 2025-26 ପାଇଁ। ଆଉ ଚାଲିଛି ସେମିତି, ଠାକୁରଙ୍କ ଦ୍ୱାରା ଭଲରେ ଚାଲିଛି ସବୁ। ଆଉ ଭାଇ, ଏବେ ଆପଣଙ୍କର ଯାତ୍ରା ଜୀବନ କେତେ ବର୍ଷ ହେଇଗଲା? ଯାତ୍ରା ଜୀବନ ମୋର ହେଇଗଲାଣି 12-13 ବର୍ଷ ଖଣ୍ଡେ ହେଇଗଲାଣି। ପ୍ରଥମେ କେଉଁ ଅନୁଷ୍ଠାନରେ ଯୋଗ ଦେଇଥିଲେ? ପ୍ରଥମେ ମୁଁ ଯାତ୍ରା ତିରଙ୍ଗା। ଯାତ୍ରା ତିରଙ୍ଗା ଆପଣଙ୍କୁ ମାନେ ପରିଚୟ ଦେଲା? କେଉଁ ଯାତ୍ରା ଅନୁଷ୍ଠାନ ଆପଣଙ୍କୁ ପରିଚୟ ଦେଲା? ସେମିତି ଦେଖିବାକୁ ଗଲେ ମୋତେ ପରିଚୟ ଦେଇଛନ୍ତି ଯାତ୍ରା ଗାଁ, ଆମ ଯେଉଁ ଇନ୍ଦ୍ରଭୁବନର ଆମ ମନୋଜ ନାୟକଙ୍କ ପରିଚାଳକ ଥିଲାବେଳେ ଥିଲି ଫାଷ୍ଟ ଇନ୍ଦ୍ରଭୁବନରେ। ତାପରେ ଯେତେବେଳେ ଯାତ୍ରା ଗାଁ ନୂଆ ହେଲା, ତାପରେ ଯାତ୍ରା ଗାଁକୁ ଆସିଲି। ସେ ଯାତ୍ରା ଗାଁରେ ହିଁ ନାଟକ ଗୁଡ଼ାକ ମୋତେ ବହୁତ ପରିଚୟ ଥିଲା। ସେଠି ଯେତେ ଲିଡ଼ିଂ ହିରୋରେ ମୁଁ କାମ କଲି, ମନୋଜ ନାୟକ ମୋତେ ଚାନ୍ସ ଦେଲେ ଲିଡ଼ିଂ ହିରୋରେ କାମ କରିବା ପାଇଁ। ସେଇଠି ହିଁ ମୁଁ ମାନେ ମୁଁ ଯେତିକି ଅନୁଭବ କରିଛି, ସେଇଠି ହିଁ ମୁଁ ପରିଚିତ ହେଲି ଲୋକମାନଙ୍କ ପାଖରେ। ଭାଇ, ଆପଣଙ୍କର ଗୋଟେ ପରିଚୟ ଦେଇଥିଲା ଏବେ, ମାନେ ନେକ୍ସଟ ବର୍ଷ ଯେଉଁ ନାଟକ ଗଲା ଶିବାନୀ ଗଣନାଟ୍ୟରେ, ହାକୃଷ୍ଣ ବୋଲି ଯାଉଯିବ। ସେ ନାଟକ ବି ମୋ ଲାଇଫ୍ର ଗୋଟେ ଭଲ ନାଟକ, ଯିଏକି ସେ ନାଟକ ବି ଯେତିକି ମୋତେ ଲୋକ ଜାଣିଥିଲେ, ସେ ନାଟକରେ ଆହୁରି ଅଧିକ ଲୋକ ଜାଣିଲେ। ଯିଏକି ମୋ ନାଁ ଯାହା, ସେ ନାଟକରେ ମୋ ଚରିତ୍ର ନାଁ ବି ସେଇଆ ଥିଲା। ସେଥିପାଇଁ ବି କିଛି ଦର୍ଶକ ମୋତେ ଅଧିକ ଜାଣିଲେ ସେ ନାଟକ ପାଇଁ ମୋତେ। ତାପରେ ଶିବାନୀ ଗଣନାଟ୍ୟ ଯାହା ବି ଥିଲା, ଶିବାନୀ ଗଣନାଟ୍ୟ ମୋତେ ବହୁତ, ତାପରେ ବହୁତ ପରିଚୟ ମୋତେ ଦେଇଛି। ଫାଷ୍ଟ କିନ୍ତୁ ମୋତେ ଯାତ୍ରା ଗାଁ ପରିଚୟ ଦେଇଥିଲା। ତାପରେ ସ୍ୱର୍ଣ୍ଣମହଲ ଆସିଲି। ସ୍ୱର୍ଣ୍ଣମହଲରେ ବହୁତ ଭଲ ଭଲ ନାଟକ ଥିଲା, ସେଥି ବି ମୁଁ ଭଲ ମୋତେ ମାଇଲେଜ୍ ମିଳିଥିଲା। ତାପରେ ଆର ବର୍ଷ ବି ଏଇ ଯେଉଁ ଆମର ଥିଲା ନାଟକ କୃଷ୍ଣ ବୋଲି ଯାଉଯିବ, ରଚନା କରିଥିଲେ ନିହାର ରଞ୍ଜନ ମହାନ୍ତି ଆଉ ନିର୍ଦ୍ଦେଶନା ଦେଇଥିଲେ ପ୍ରଶାନ୍ତ ନାୟକ ବଳିଆ ସାର୍, ମୋ ବଡ଼ ଭାଇ ସେ। ତାଙ୍କରି ନିର୍ଦ୍ଦେଶନାରେ ଯାହା ହଉ ମୋତେ ବହୁତ କିଛି ଦର୍ଶକ ଜାଣିପାରିଲେ, ଜାଣିଲେ ଆଉ ଦର୍ଶକମାନଙ୍କ ପାଖରେ ମୁଁ ପହଞ୍ଚି ପାରିଲି। ଭାଇ, ହାକୃଷ୍ଣ ବୋଲି ଯାଉଯିବର ଗୋଟେ ଛୋଟ ଡାଇଲଗ। ଡାଇଲଗ ହେଉଛି, ଓ ତମାନେ ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବନି? ପାଠ ପଢ଼ି ମଣିଷ କରିଛି ବୋଲି ମୋର ଆତ୍ମସମ୍ମାନ କିଛି ନାହିଁ, ସ୍ୱାଭିମାନ ନାହିଁ। ସବୁବେଳେ ଖାଲି ତ୍ୟାଗ, ତ୍ୟାଗ, ତ୍ୟାଗ। ଯଦି ତୁମ ପାଇଁ ଏତେ ତ୍ୟାଗ କରିଛ, ତାହେଲେ କୁହ ତୁମ ତ୍ୟାଗର ମୂଲ୍ୟ କେତେ ଟଙ୍କା? କୁହ କେତେ ଟଙ୍କା ତୁମ ତ୍ୟାଗର ମୂଲ୍ୟ? ଭାଇ, ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ? ଦର୍ଶକମାନଙ୍କୁ କହିବି, ଦର୍ଶକମାନେ ଯେଉଁ ଆଶା ରଖିଛନ୍ତି ଯେ କି ଶ୍ରୀମନ୍ଦିର ନୂଆକିରି ଗଢ଼ି ଉଠିଥିବା ସବୁ ଶ୍ରୀଙ୍କ ଶିରୋମଣି ଅପରା ଶ୍ରୀମନ୍ଦିର, ବଙ୍କିବି ସ୍ୱାଇଁଙ୍କ ପରିଚାଳନା ଆଉ ଆମର ପ୍ରମୋଦ କୁମାର ସ୍ୱାଇଁଙ୍କର ଅଛନ୍ତି ଏଥିରେ ପ୍ରଯୋଜକ। ତାଙ୍କର ଆଗରୁ ପାର୍ଟି ଥିଲା ଅପରା ଶ୍ରୀମନ୍ଦିର, ଅପରା ସ୍ୱପ୍ନମହଲ, ଗୌରୀ ଗଣନାଟ୍ୟ। ତାପରେ ତାଙ୍କ ଚତୁର୍ଥ ଅନୁଷ୍ଠାନ ଏଇଟା ସବୁ ଶ୍ରୀଙ୍କ ଶିରୋମଣି ଅପରା ଶ୍ରୀମନ୍ଦିର। ଆସନ୍ତୁ, ଦର୍ଶକମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣମାନେ ଯେଉଁ ଆଶା ରଖିଛନ୍ତି ଶ୍ରୀମନ୍ଦିର ଭଲ ନାଟକ, ବହୁତ ଭଲ ଭଲ ନାଟକ ଏ ବର୍ଷ ହେଇଛି। ଆଉ ଏତିକି ଅନୁରୋଧ କରିବି ଦର୍ଶକମାନଙ୍କୁ, ଆସନ୍ତୁ, ଆମ ଶ୍ରୀମନ୍ଦିରର ସବୁ ନାଟକ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ।